ଚାଷ ଜମିକୁ ପାଣି ମାଡ଼ିବ। ଉପକୃତ ହେବେ ଚାଷୀ। ଏହି ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା କେନାଲ। ମାତ୍ର ନିମ୍ନମାନର କେନାଲ ଯୋଗୁ ଆସିଲାନି ପାଣି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିରିଡିହା ଗାଁର ଘାଗୁରା ନଦୀରେ ନିର୍ମାଣ ହୋଇଥିଲା କେନାଲ କଥା। କେନାଲର ବାମ ପାର୍ଶ୍ୱରୁ କଣ୍ଟିପାଳ ଓ ଶାଳବଣୀ ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁକୁ ମାଡ଼ିବ ପାଣି, ଏହା ଥିଲା ଉଦ୍ଦେଶ୍ୟ। ମାତ୍ର ନିମ୍ନମାନର କେନାଲ ଯୋଗୁ ଆସିଲାନି ପାଣି, ଫଳରେ ହାତ ପାହାନ୍ତାରେ ପାଣି ଥାଇ ବି ଲୋକଙ୍କ କାମରେ ଆସୁନି। ପାଣି ମାନେ ଚାଷୀ କୂଳ କୌଣସି ଖାଲି ହାହାକାର ହେଇକି ପଡ଼ିଛନ୍ତି, ମାନେ ଚାଷ କରିପାରୁନାହାନ୍ତି। ପାଣି ମାନେ ଆମ ମୁଣ୍ଡରେ ଥୁଆ ହେଇଛି, କିନ୍ତୁ କେନାଲ ଠିକ୍ ସେ ହେଉନି ବୋଲି ଏ କଣ୍ଟ୍ରାକ୍ଟର ମାନେ ଆଣୁଛନ୍ତି, ଖାଲି ମାଟିଗୁଡ଼ି ପକାଇ ଦେଇକି ରାମ୍ପି ଦେଇକି ପଳାଉଛନ୍ତି, କିନ୍ତୁ କାମ ଠିକ୍ ସେ ହେଉନାହିଁ। ହଜାର ଅଭିଯୋଗ କହିଲେ କ'ଣ ଅଛି, ପ୍ରଶାସନ ତ ସେ ତ କିଛି ଶୁଣୁନି କି କରୁନି। ଆମର କରିବ ଯଦିଓ ଡିପାର୍ଟମେଣ୍ଟ କାମ କରିବ, କିନ୍ତୁ କୌଣସି କଣ୍ଟ୍ରାକ୍ଟର କାମ କରିପାରିବେନି। ଆମେ ହତାଶ, 8 ଦିନ ହେଲା ପାଣି ମଧ୍ୟ ଆଣିନା, ଅଥଚ ଆମେ ବିଲରେ ପଡ଼ିପାରୁନାହିଁ। ଆଉ କବାଟ କବାଟ ତଳେ ଯେଉଁ ରବର ଦିଆଯାଇଥିଲା ସେ ରବର ନାହିଁ, କିଛି ନାହିଁ। କବାଟ ତଳେ ଯଦି 100 ବାଲି ବସ୍ତା ପକାଇବ ତଥାପି ଟିକିଏ ପାଣି ଉଠୁଛି, ନହେଲେ ନାହିଁ। ଯଦି ଆମେ 50 ଲୋକ କେଉଁଠୁ ଆଣିବୁ ଯେ ସବୁଥର ବାଲି ବସ୍ତା ପକାଇବୁ? ଅଥଚ ସେଇ ଗାଁର ଯେଉଁ ମହାପାତ୍ର ସାହିର ଲୋକମାନେ ଅଛନ୍ତି, ଦା ପୁରେଇ କାଟି ଦେଉଛନ୍ତି ଏବଂ ବସ୍ତା ବାହାର କଲାବେଳେ ପାଣି ଆଉ ଉଠଉ ନାହିଁ। ଆମେ ଚାହୁଁଛୁ ପ୍ରକୃତରେ ଠିକ୍ ସେ କାମ ହେଉ ଏବଂ ଡିପାର୍ଟମେଣ୍ଟ ନିଜେ କାମ କରନ୍ତୁ ଏଇ ଟାଉଟରମାନଙ୍କୁ ନ ଦେଇକି। କେନାଲ ମରାମତି ପାଇଁ ଗତବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତ ଯୋଗୁଁ ମରାମତି କାମରେ ଦୁର୍ନୀତି, ନିମ୍ନମାନର କାମ କରି ଠିକାଦାର ଛୁ, ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବା କହି କଥାକୁ ଏଡ଼ାଇ ଯାଇଛନ୍ତି କ୍ଷୁଦ୍ର ଜଳ ସମ୍ପଦ ନିର୍ବାହୀ ଯନ୍ତ୍ରୀ। ଯେଉଁ କେନାଲ ତିଆରି ହୋଇଛି, ଯେଉଁ କଣ୍ଟ୍ରାକ୍ଟର ମାନେ କେନାଲ ତିଆରିଛନ୍ତି, ଏତେ ନିମ୍ନମାନର କରିଛନ୍ତି ଯେଉଁଠିକି 100 ମିଟର ବି ପାଣି ପାସ୍ କରିପାରୁନି, ଲିକେଜ୍ ହେଇଯାଉଛି, କେନାଲ ୱାଲ୍ ଭାଙ୍ଗି ଯାଉଛି, ଯେଉଁଥିପାଇଁ ଚାଷୀ କେବେ ଉପକୃତ ହୋଇପାରୁନାହାନ୍ତି। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ କି ଆସିକି ପ୍ରଶାସନ ନିଜେ ଏହାର ତଦାରଖ କରନ୍ତୁ ଆଉ ତା'ର ରିପ୍ୟାରିଂ ମଧ୍ୟ କରନ୍ତୁ। ଆମର 2ଟି କେନାଲ ଅଛି, ଡାହାଣ ପଟ କେନାଲଟାରେ ପାଣି ଦିଆହେଇଥିଲା, ଲେଫ୍ଟ କେନାଲରେ ପାଣି ଦେଲାବେଳକୁ ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲା ଚାଷୀମାନଙ୍କ ସହିତ ଡିସ୍କସନ୍ କରି ସେଇଟା ବର୍ତ୍ତମାନ ସର୍ଟ ଆଉଟ୍ ହେଇକି କାମ ଚାଲିଛି, ପାଣି ଦିଆଯାଉଛି, ଦିଆଯିବାର ବ୍ୟବସ୍ଥା କରାଯାଉଛି। ଜମିକୁ ପାଣି ମାଡ଼ିବ, ଉପକୃତ ହେବେ ଚାଷୀ, ଏହା ଥିଲା ଲକ୍ଷ୍ୟ। ମାତ୍ର ଏହି କେନାଲ ଦେଖିଲେ ଆପଣ ଜାଣିପାରିବେ ସତେ ଯେମିତି ଦୂରେଇ ଯାଇଛି ଲକ୍ଷ୍ୟ। କେବେ ମରାମତି ହେବ କେନାଲ ଏବଂ ଜମିକୁ ମାଡ଼ିବ ପାଣି, ତାହା ଏବେ ବଡ଼ ପ୍ରଶ୍ନ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।